କାହିଁକି ହନୁମାନ ଧାରଣ କରିଥିଲେ ପଞ୍ଚମୁଖୀ ରୂପ? ଏହି ରୂପରେ ପୂଜା କଲେ କି ଲାଭ ମିଳିଥାଏ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ସଙ୍କଟମୋଚନ କେଶରୀ ନନ୍ଦନ ହନୁମାନଙ୍କ ବିଷୟରେ ଏବଂ ତାଙ୍କର ପଞ୍ଚମୁଖୀ ବେଶ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏମିତିରେ ତ ସଙ୍କଟମୋଚନ ହନୁମାନଙ୍କୁ ସମସ୍ତେ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ପ୍ରାର୍ଥନା କରନ୍ତି। ଆମେ ହନୁମାନଙ୍କ ଜୟନ୍ତୀ ଚୈତ୍ର ମାସର ପୂର୍ଣ୍ଣିମାରେ ପାଳନ କରିଥାଉ। କିନ୍ତୁ ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ହନୁମାନଙ୍କ ଜନ୍ମ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ବୋଲି କୁହାଯାଇଛି। ଏହାର ଅର୍ଥ ଚଳିତ ବର୍ଷ ଧନତେରସ ଦିନ ହିଁ ହନୁମାନଙ୍କ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଆମେ ଆପଣଙ୍କୁ ହନୁମାନ ପଞ୍ଚମୁଖୀ ରୂପ ବିଷୟରେ କହୁଛୁ। କ'ଣ ପାଇଁ ହନୁମାନ ଏହି ରୂପ ଧାରଣ କରିଥିଲେ? ହନୁମାନଙ୍କ ପଞ୍ଚମୁଖୀ ରୂପ ଧାରଣ କରିବା ପଛରେ ଏକ କଥା ଅଛି, ଯାହା ଅନୁସାରେ ଯେତେବେଳେ ରାମଙ୍କ ସହିତ ଯୁଦ୍ଧରେ ରାବଣକୁ ଯେତେବେଳେ ନିଜର ହାରର ଆଭାସ ହେଲା, ସେତେବେଳେ ସେ ତାର ଭାଇ ଅହିରାବଣକୁ ସାହାଯ୍ୟ ମାଗିଥିଲା। ସେହି ସମୟରେ ଏହି ରାବଣ ମାୟାଜାଲରେ ରାମଙ୍କର ସମସ୍ତ ସୈନ୍ୟକୁ ଶୁଆଇ ଦେଇଥିଲେ ଓ ରାମ ଓ ଲକ୍ଷ୍ମଣକୁ ବନ୍ଧକ ରଖି ସେ ପାତାଳପୁରକୁ ନେଇଯାଇଥିଲେ। ଯେତେବେଳେ ସମସ୍ତ ଲୋକ ନିଦ ଭାଙ୍ଗିଲା, ସେତେବେଳେ ବିଭୀଷଣ ଏହି ବିଷୟରେ କହିଥିଲେ ଓ ହନୁମାନଙ୍କୁ ପାତାଳ ଲୋକକୁ ଯିବା ପାଇଁ କହିଲେ। ଯେତେବେଳେ ହନୁମାନ ରାମ ଓ ଲକ୍ଷ୍ମଣଙ୍କୁ ଖୋଜି ପାତାଳ ଲୋକରେ ପହଞ୍ଚିଥିଲେ, ସେତେବେଳେ ସର୍ବପ୍ରଥମେ ମକର ଧ୍ୱଜଙ୍କୁ ଯୁଦ୍ଧରେ ହରାଇଥିଲେ। ଏହାପରେ ସେ ଅହିରାବଣ ସହିତ ଯୁଦ୍ଧ କରିବାକୁ ଚାହିଁଥିଲେ, କିନ୍ତୁ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ବସିଥିଲା। ସେ ବରଦାନ ପାଇଥିଲା ଯେ ଯିଏ ଏହି ପାଞ୍ଚ ଦିଗରେ ପାଞ୍ଚଟି ବିଶାଳକାୟ ଦୀପକୁ ଏକ ସହିତ ଲିଭାଇ ଦେବ, ସେହି ତାର ବଧ କରିପାରିବ। ଏହି ପରିସ୍ଥିତିରେ ହନୁମାନ ପଞ୍ଚମୁଖୀ ରୂପ ଧାରଣ କରିଥିଲେ ଓ ଏକ ସହିତ ପାଞ୍ଚଟି ଦୀପକୁ ଲିଭାଇ ଅହିରାବଣକୁ ବଧ କରିଥିଲେ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ଦିଗରେ ପାଞ୍ଚଟି ମୁହଁର ନାମ ଏବଂ କେଉଁ ଦିଗକୁ କେଉଁ ମୁହଁ ରହିଛି, ଆମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଏହି ପାଞ୍ଚଟି ମୁଖରେ ଉତ୍ତର ଦିଗରେ ରହିଛି ବରାହ ମୁଖ, ଦକ୍ଷିଣ ଦିଗରେ ନରସିଂହ ରୂପ, ପଶ୍ଚିମ ଦିଗରେ ଗରୁଡ଼ ମୁଖ, ଆକାଶ ମାର୍ଗକୁ ହୟଗ୍ରୀବ ମୁଖ ଓ ପୂର୍ବ ଦିଗରେ ହନୁମାନ ମୁଖ। ଦର୍ଶକ ବନ୍ଧୁ, ପଞ୍ଚମୁଖୀ ହନୁମାନଙ୍କୁ ପୂଜା କଲେ କ'ଣ ଲାଭ ମିଳିଥାଏ, ସର୍ବଶେଷରେ ଆମେ ଜାଣିବା। ଏମିତିରେ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ ଏବଂ ସେ ସବୁ ସଙ୍କଟରୁ ଆମକୁ ରକ୍ଷା କରିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ରହିଛି, ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନ ମୂର୍ତ୍ତି କିମ୍ବା ଫଟୋ ଅଛି, ତାହେଲେ ସେଥିରେ ମନ୍ଦାର ଫୁଲର ମାଳ ଦେଇ ମଙ୍ଗଳବାର ଓ ଶନିବାର ଦିନ ପୂଜା କରନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଯେମିତି ମୂର୍ତ୍ତିଟି ଘରର ଦକ୍ଷିଣ ଦିଗରେ ଥିବ। ଏମିତି ପୂଜା କରିବା ଦ୍ୱାରା ଜୀବନରେ ସମସ୍ତ ସଙ୍କଟ ଦୂର ହୋଇଥାଏ ଏବଂ ଜୀବନରେ ସଫଳ ଆପଣଙ୍କୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛି ପଞ୍ଚମୁଖୀ ହନୁମାନଙ୍କ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ, ପୂଜା କଲେ କ'ଣ ଫାଇଦା ମିଳିଥାଏ ଏବଂ ତାଙ୍କର ପଞ୍ଚମୁଖୀ ନାମ କିପରି ହେଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଏହି ବିଷୟରେ ନିହାତି ଭାବରେ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏତିକି ରଖିବା, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଏଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।